ରାଜନୀତିର ସେଣ୍ଟର ଷ୍ଟେଜ୍ରେ ଗୋମାତା। ମନ୍ଦିର ବିକାଶ ପରେ ଏବେ ଗୋ ସୁରକ୍ଷା ଉପରେ ନବୀନ ସରକାରଙ୍କ ଫୋକସ। ତେବେ କାହିଁକି ଅବେଳିଆ ଗୋ ପ୍ରୀତି ପାଇଁ ମନ ବଳାଇଲେ ସରକାର? ଅବାଧ ଗୋ ଚାଲାଣ ମଧ୍ୟରେ କାହିଁକି ଗୋ ଭକ୍ତି? କ'ଣ ଏହା ପଛର କାରଣ? ବିଜେଡି ସୁପ୍ରିମୋଙ୍କର ରାଜଧାନୀ ନିକଟ ଜାମୁକୋଳି ଗୋଶାଳା ପରିଦର୍ଶନ ଏବଂ ଗୋଶାଳା ସମ୍ପ୍ରସାରଣ ନେଇ ପ୍ରତିଶ୍ରୁତି ପରେ ହୋଇଛି। ଗୋଟିଏ ପଟେ ରାଜ୍ୟରେ ବେଧଡ଼ ଗୋଚାଲାଣ ଜାରି ରହିଥିବା ବେଳେ ହଠାତ୍ ନବୀନଙ୍କ ଏହି ଅବତାର ଏବେ ନାନା ସଂଶୟ ସୃଷ୍ଟି କରିଛି। ବିଜେପିର ଏଜେଣ୍ଡାରେ ମୂଳରୁ ହିଁ ବିଭିନ୍ନ ମଠ ମନ୍ଦିର ବିକାଶ ସହିତ ଗୋମାତା ସୁରକ୍ଷା ଜଡ଼ିତ ହୋଇ ରହିଛି। କାଶୀ ବିଶ୍ୱନାଥ କରିଡରଠାରୁ ମହାକାଳ କରିଡର ପର୍ଯ୍ୟନ୍ତ ଦେଶ ସାରା ଏବେ ମୋଦି ସରକାରଙ୍କର ପ୍ରଶଂସା। ତେଣୁ ହିନ୍ଦୁତ୍ୱ ବିଚାରଧାରାର ପୃଷ୍ଠଭୂମିରେ ଛିଡ଼ା ହୋଇଥିବା ବିଜେପିକୁ କାଉଣ୍ଟର ପାଇଁ ବିଜେଡି ଏବେ ଏହି ପ୍ଲାନ ଖେଳିଥିବା ଚର୍ଚ୍ଚା ହେଉଛି। ବିଜେପି ବି ଏହି ପ୍ରସଙ୍ଗରେ ଧୁମ୍ ବର୍ଷିଛି। ଗୋମାତାର କ୍ଷୀର ଖାଇକରି ଏ ମଣିଷ ସମାଜ ବଞ୍ଚେ, ତାର ଛୁଆରୁ କ୍ଷୀରକୁ ବଞ୍ଚେଇକରି ସେ ଆମମାନଙ୍କୁ ବଞ୍ଚେଇବା ପାଇଁ ତାର ଜୀବନକୁ ସମର୍ପିତ କରିଦିଏ। କିନ୍ତୁ ଓଡ଼ିଶାରେ ଗୋମାତାରଙ୍କର ସୁରକ୍ଷା ପାଇଁ, ଗୋମାତାଙ୍କର ରକ୍ଷଣାବେକ୍ଷଣ ପାଇଁ, ଗୋ ଚାଲାଣକୁ ରୋକିବା ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ, ଦୃଢ଼ ପଦକ୍ଷେପ ନେବାର ଯେଉଁ ଆବଶ୍ୟକତା ଅଛି, ଓଡ଼ିଶାରେ ଆଇନ ବି ଅଛି, ସେ ଆଇନକୁ ଲାଗୁ କରିବାର ବି ଶକ୍ତି ଇଏ ସରକାରର ନାହିଁ। ଏଇଟା ବଡ଼ ବିଡ଼ମ୍ବନାର ବିଷୟ। ତୁରନ୍ତ ମୁଖ୍ୟମନ୍ତ୍ରୀ ଗୋସେବାର ଯେଉଁ ଡ୍ରାମା ଦେଖାଇଛନ୍ତି, ନାଟକ ଦେଖାଇଛନ୍ତି, ଅଭିନୟ ଦେଖାଇଛନ୍ତି, ତାକୁ ସତ୍ୟରେ ରୂପାନ୍ତରିତ କରନ୍ତୁ ଏବଂ ସାରା ଓଡ଼ିଶାରେ ଗୋ ସୁରକ୍ଷା ଆଇନ ଲାଗୁ କରିକିରି ଗୋ ଚାଲାଣ ବନ୍ଦ କରନ୍ତୁ। ଦେଖିବାକୁ ଗଲେ ଗୋ ଚାଲାଣ ଯୋଗୁଁ ରାଜ୍ୟରେ ଗୋ ସମ୍ପଦ ବି କମିବାରେ ଲାଗିଛି। ତଥ୍ୟ କହୁଛି ଓଡ଼ିଶାରେ ଦେଶୀ ଗାଈଙ୍କ ସଂଖ୍ୟା କମିବାରେ ଲାଗିଛି। ପଶୁଧନ 12.36% କମିଛି। ଗୋ ହତ୍ୟା ଓ ଗୋ ଚାଲାଣକୁ ରୋକିବା ପାଇଁ ଦି ଓଡ଼ିଶା ପ୍ରିଭେନ୍ସନ୍ ଅଫ୍ କାଓ ସ୍ଲଟର ରୁଲ୍ସ 1966 ରହିଛି। ହେଲେ ଖୋଲାଖୋଲି ଆଇନକୁ ଫୁ କରି ଗୋ ଚାଲାଣ କରୁଛନ୍ତି ମାଫିଆ। ପୋଲିସ ପ୍ରଶାସନ ରାଜନେତା ଓ ଗୋ ମାଫିଆଙ୍କ ମିଳିଭଗତରେ ଚାଲିଛି ବେଆଇନ ଗୋ ଚାଲାଣ। ରାଜ୍ୟର ବିଭିନ୍ନ ସ୍ଥାନରୁ ରାଜ୍ୟ ବାହାରକୁ ଗୋ ଚାଲାଣ ହେଉଛି। ସମ୍ବଲପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧାରୁ ପ୍ରତିଦିନ ଏହି ଚିତ୍ର ଆସୁଛି। ବେଧଡ଼କ ବେଆଇନ ଗୋ ଚାଲାଣ ହେଉଛି, ଆଉ ଚୁପ୍ ବସିଛି ପୋଲିସ। ଅଭିଯୋଗ ହେଉଛି ଗୋ ଚାଲାଣକାରୀଙ୍କ ଠାରୁ ପିସି ଖାଇ ଛାଡ଼ି ଦେଉଛି ପୋଲିସ। ଗୋ ଚାଲାଣକାରୀଙ୍କୁ ଖସାଉଛି, ଆଉ ଗୋ ରକ୍ଷାକାରୀଙ୍କୁ ଧରି ଜେଲରେ ପୁରାଉଛି। ସମ୍ବଲପୁରର ତପନ ଓ ଆଳିର ସୁବାଶିଷ ଷଡ଼ଙ୍ଗୀଙ୍କୁ ମିଛ କେସ୍ରେ ଫସାଇଥିଲା ପୋଲିସ। ତେଣୁ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ ଭୀଷଣ ବର୍ଷିଛନ୍ତି ଗୋ ରକ୍ଷକ। ଯେଉଁ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ପ୍ରତିଦିନ ଶହ ଶହ ଗୋରୁ ଗାଡ଼ି ପଶ୍ଚିମବଙ୍ଗକୁ ରପ୍ତାନି କରାଯାଉଛି, ଯେଉଁ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ଅବାଧ କଂସେଇଖାନା ଅଛି, ସେ ନବୀନ ପଟ୍ଟନାୟକ ରାଜ୍ୟରେ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋ ସେବକ କେମିତି ପାଲଟିଗଲେ, ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆକୁ ଆତ୍ମଚିନ୍ତନ କରୁଛନ୍ତି। ଆମେ ଖାଲି ଏତିକି କହିବା ପାଇଁ ଚାହୁଁଛୁ ଯେ ଏ ଗୋଟେ ଡ୍ରାମା ଅଭିନୟ, ଓଡ଼ିଶାବାସୀଙ୍କୁ ଭକୁଆ ବନେଇବା ପାଇଁ ଏ ଏକ ସୁଚିନ୍ତିତ ଯୋଜନା। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପ୍ରଶ୍ନ କରୁଛି, ଯେଉଁ ଗୋଶାଳାରେ ସେ ଯାଇ କାଲି ବାଛୁରୀର ନାଁ କ୍ରିଷ୍ଣା ରଖିଲେ, ସେ ଗୋଶାଳାରେ ଏଇ କିଛି ଦିନ ମଧ୍ୟରେ ହକି ଖେଳର ଏଇ ଡ୍ରାମାବାଜି ଭିତରେ କେତୋଟି ଗାଈ, କେତୋଟି ଷଣ୍ଢଙ୍କର ମୃତ୍ୟୁ ହୋଇଛି, ହିସାବ ଅଛି? ହିସାବ ନାହିଁ। ମୁଁ ଆପଣଙ୍କୁ ବାଲେଶ୍ୱରରୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରୁଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋମାତା ପ୍ରତି ଆସ୍ଥା ଅଛି ତାହେଲେ ତାଙ୍କ ପ୍ରଶାସନକୁ ଲଗେଇକି ଗୋ ଚାଲାଣକୁ ବନ୍ଦ କରନ୍ତୁ, ଆଉ ଓଡ଼ିଶାରେ ଆଇନ ଆଣନ୍ତୁ। ଆଜି ରାତିରେ ଆମେ କହୁଛୁ, ପ୍ରତ୍ୟେକ ଦିନ ରାତିରେ ଗୋ ଚାଲାଣ ଚାଲିଛି, ଆମେ ସହଯୋଗ କରିବୁ। ଆଜି ରାତିରେ ଯଦି ପୋଲିସ ପ୍ରଶାସନ ସହଯୋଗ କରିବ, ଆଜି ରାତିରେ ବି 100 ଗାଡ଼ିକୁ ଅଟକା ଯାଇପାରିବ। କିନ୍ତୁ ଏସବୁ ହେଉଛି ଲୋକଦେଖାଣି ଟୁଥପୋଲିସ କାମ କରୁଛନ୍ତି, ଯାହାଟାକି ଲୋକ ଗ୍ରହଣ ମଧ୍ୟ ସେତିକି ଭଲ ଭାବରେ କରିପାରୁନାହାନ୍ତି, ଯେ ବିଜେଡ଼ି କେଉଁଭଳି ଭାବରେ ଏଇସବୁ ଜିନିଷ କରୁଛି, ଯେଉଁଟା ଲୋକଦେଖାଣି ଆଉ ଯେଉଁଟା କହୁଛନ୍ତି ତାହା କେବେ ବି କରିପାରୁନାହାନ୍ତି। ତା ଗୋ ଚାଲାଣ ହଉ, ଆମେ ତ ବର୍ଡ଼ର ଜିଲ୍ଲାରେ ଅଛୁ, ମୟୂରଭଞ୍ଜରେ ଅଛୁ, ମୟୂରଭଞ୍ଜରୁ ୱେଷ୍ଟବେଙ୍ଗଲକୁ କେତେ ଟ୍ରକ୍ ଯାଉଛି ସେଇଟା ଭଲ ଭାବରେ ଆପଣମାନେ ଜାଣିଛନ୍ତି ଏବଂ ଲୋକମାନେ ଜାଣିଛନ୍ତି। 23 ବର୍ଷର ସରକାର ଭିତରେ ସରକାର ଦିନେ ମଧ୍ୟ ଗୋରୁ ଗାଈଙ୍କ ସମ୍ପର୍କରେ ଚିନ୍ତା କରିନାହାନ୍ତି, ଏବେ ହଠାତ୍ କାହିଁକି ଏ ପ୍ରୋଗ୍ରାମ, ତାକୁ ନେଇ ଉଠିଛି ପ୍ରଶ୍ନ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ବାରିପଦାରୁ ରଞ୍ଜନ ଦାସ
ଏବଂ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ ଆର୍କସ୍ ନ୍ୟୁଜ୍।